बीजेडी रो दुई नेता को सीबीआई नोटिस करी थिबा सूचना मिली। विधायक अरुण साहू एवं अतनु सब्यसाची नायक को सीबीआई नोटिस करी थिबा सूचना मिली। चिटफंड ठकेई मामला रे एही दुई विधायक को सीबीआई नोटिस करी थिबा संवाद सरबराह संस्था एएनआई सूत्र रो सूचना मिली। ए संपर्क रे उभय विधायक को कोनोसी प्रतिक्रिया हस्तगत होई पारि नाही। पुणे कही रखु बीजेडी दुई नेता सीबीआई नोटिस करी सूचना मिली। विधायक अरुण साहू एवं अतनु सब्यसाची नायक को चिटफंड ठकेई मामलें नोटिस करी एएनआई सूत्र सूचना मिली। उपकूल ओडिशा रे निर्वाचनी बुगुल फुंकी परिवर्तन आह्वान देले बीजेपी राष्ट्रीय अध्यक्ष अमित शाह। सालेपुर कुड़िया रे कर्मकर्ताक समावेश रे राज्य सरकार को उपरे विभिन्न प्रसंग रे बरसिले शाह। दिल्ली रे मोदी आ भुवनेश्वर रे बीजेपी सरकार पाई आह्वान देछंती शाह। आयुष्मान योजना डीएमएफ फंड बिजुली पानी प्रसंग उठाई नवीन को सीधा सड़ख कले टार्गेट। ता सहित केन्द्र अनुदान रो भी हिसाब देछंती। कहिछंती मोदी सरकार ओडिशा को देछंती 5 लाख कोटी रु अधिक अनुदान। यहा सह कांग्रेस को भी करिछंती समालोचना। सेबड़े समावेश रे उपस्थित राज्य नेता भी राज्य सरकार को उपरे बरसी। केन्द्रमंत्री धर्मेन्द्र प्रधान बेकारी पानी जल बिजुली प्रसंग रे कड़ा समालोचना करिछंती नवीन सरकार को। ज्वेल को टारगेट रे भी थिले नवीन। पूछना चाहता हूं ओडिशा के मुख्यमंत्री को कि आयुष्मान भारत योजना का फायदा मेरे गरीब ओडिया वासियों को क्यों नहीं मिलता है। मगर उनके मन में भय है कि हम ये योजना को लागू करते ही मोदी जी लोकप्रिय हो जाएंगे, यहाँ पर भारतीय जनता पार्टी पनपेगी बढ़ेगी। ओडिशा सरकार तो महाप्रभु के रत्न भंडार की भी ठीक से रखवाली नहीं कर सकती। रत्न भंडार की कांग्रेस की सरकार थी, राहुल बाबा की सरकार थी, 13वें वित्त आयोग में ओडिशा को लगभग 79,000 करोड़ रुपया मिला था। भारतीय जनता पार्टी की सरकार आई, 14वें वित्त आयोग में 2,11,510 करोड़ रुपया ओडिशा के विकास के विभिन्न पेट्रोलियम प्रोजेक्ट के अंदर 1,37,816 करोड़ रुपया देने का काम किया। कुल मिलाकर 5,13,000 करोड़ रुपया नरेंद्र मोदी सरकार ने ओडिशा के विकास के लिए दिया। बीजेडी और कांग्रेस दोनों एक ही सिक्के के चट्टे बट्टे हैं, दोनों उड़ीसा का विकास ऐसी है जो विकास करना नहीं जानती है। हम एक ऐसी सरकार देंगे जो उड़ीसा को देश का नंबर वन प्रदेश बनाएगी। राहुल गांधी महाशय रिमोट कथा पहुंचते पचारे चाहिए नवीन पटनायक सरकार निरंजन पटनायक साम्राज्य चाबी काठी को खणि माफिया पाखे अच्छी किए ओडिशा पीपीपी सरकार चलाउचे। आज जब आप नैतिकता अच्छी रिमोट को ओडिशा खणि माफिया पाखे अच्छे। कांग्रेस नेता माने कांग्रेस कर्मी माने आपण थाना को ब्लॉक ऑफिस को पूरा कैप्चर करी पीसी नहीं करी न्याय को अन्याय अन्याय को आउ किसी ये प्रकार करी करुले आज विजु जनता दल वाला करुछंती कि नहीं भाई माने करुछंती कि नहीं। राज्य सरकार को अमित शाह समालोचना परे जवाब रखी बीजेडी। दल कही शाह भाषण बीजेपी कर्मी को उत्साहित करिपारे मात्र ओडिशा उपरे कौनसी प्रभाव पड़ी नाही। नवीन को अमित जेते गाली देबे तार ओलटा प्रभाव पड़ी बोली बीजेडी कही। कांग्रेस कही मिछ सत कही राजनीति करने को उद्यम करुछंती बीजेपी नेता। यह शाह फंपा समालोचना वास्तवता कौन जनता जानती कारण गत 4 वर्ष भितर एकाधिक प्रसंग में बीजेपी को अघोषित समर्थन दे आसी बीजेडी जहां प्रमाणित करुछि बीजेपी बीजेडी रो भितिरी संपर्क। जो कहा जाउछि कि भारतीय जनता पार्टी कहउछन्ति जे बिजु जनता दल कोनोसी जगह रे
ଗୋଟିଏ ପାର୍ଶ୍ୱ ଗୋଟିଏ ମୁଦ୍ରାର ଆର ପାର୍ଶ୍ୱ କଂଗ୍ରେସର, ଏଇଟା ଆମେ କଂଗ୍ରେସ ପାଖରୁ ମଧ୍ୟ ଶୁଣିଛୁ କି ଆମେ କ'ଣ ବିଜୁ ଜନତା ଦଳ ସହିତ, ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟି ସହିତ କୌଣସି ସମ୍ପର୍କ ଅଛି, ଏବଂ ଅବି ଭାରତୀୟ ଜନତା ପାର୍ଟି କହୁଛନ୍ତି ଆମର କ'ଣ କଂଗ୍ରେସ ସହିତ ସମ୍ପର୍କ ଅଛନ୍ତି। ଆମେ ଆଶା କଲୁ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ପ୍ରେସ୍ ମିଟ୍ରେ ଉଭୟ ବସିକି ସ୍ପଷ୍ଟ ଏ ବିଷୟରେ କରନ୍ତୁ। ସେ ୟା ଭିତରେ ମୋଦି ଆସିଲେ ତ ତିନି ଥର କିଛି ଫାଟି ପିଟେଇ ନଥିଲେ, ସେଇଟାକୁ କେମିତି କଭରଅପ୍ କରିବେ? ରାଜନୀତି କରୁଛନ୍ତି ନା, ମିଛ ସତ କହି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। 4.5 ବର୍ଷ ଭିତରେ ପାର୍ଲାମେଣ୍ଟରେ ଯେତେ ଆଇନ ପାସ୍ ହୋଇଛି ତାକୁ ବିଜେଡି ବାଲା ସମର୍ଥନ କରିଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଏନ୍ତୁଡ଼ି ଶାଳ କଟକ ସତ୍ୟଭାମାପୁର ବୁଲିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଭୁବନେଶ୍ୱରରୁ ସତ୍ୟଭାମାପୁର ପହଞ୍ଚିବା ପରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ତାଙ୍କ ଅବଦାନକୁ ସ୍ମରଣ କରିଥିଲେ। ଶାହା କହିଛନ୍ତି ଓଡ଼ିଆ ଭାଷା ଓ ଜାତି ପାଇଁ ମଧୁବାବୁଙ୍କ କାମ ଅତୁଳନୀୟ, ଆଉ ବିଜେପି ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ। ଶିକ୍ଷା ମହିଳାଙ୍କ ବିକାଶ ପାଇଁ ମଧୁବାବୁ ଅନେକ କାମ କରିଛନ୍ତି, ଏଥିପାଇଁ ଦେଶ ତାଙ୍କୁ ସର୍ବଦା ସ୍ମରଣ ରଖିବ ବୋଲି ଶାହା କହିଛନ୍ତି। ଏହା ସହ ମଧୁବାବୁଙ୍କ ସ୍ମୃତି ସନ୍ତକର ସୁରକ୍ଷା ପାଇଁ ପ୍ରୟାସ କରାଯିବ ବୋଲି ଶାହା କହିଛନ୍ତି। ଆଜ ଉତ୍କଳ ଗୌରବ ମଧୁବାବୁକେ ପୈତୃକ ଗାଁ ମେ ଆକର ଚେତନା ଔର ଗୌରବ କି ଅନୁଭୂତି ହୋ ରହି। 19ବି ସଦୀ ମେ ଗୁଲାମୀ କେ କାଲଖଣ୍ଡ ମେ ଭି ଓଡ଼ିଆ ଭାଷା ଔର ଉତ୍କଳ ପ୍ରଦେଶ ଇସକେ ଲିଏ ଜାଗରୁକତା ଫୈଲାନେ କା ସଂଘର୍ଷ କରନେ କା और फैसले कराने का जो महान कार्य ये महापुरुष ने किया, इसके लिए उत्कल प्रदेश सदियों तक उनके योगदान को याद करेगा। बैरिस्टर होने के बावजूद उत्कल प्रदेश के विकास के लिए, उत्कल प्रदेश के गठन के लिए, ओडिया भाषा के गौरव के लिए, शिक्षा के लिए और महिला कल्याण के लिए मधुबाबू का जो योगदान रहा, वो देश भर में अपनी अपनी भाषा और प्रदेश के लिए संघर्ष करने वाले सभी समाज सेवियों में एक प्रमुख स्थान उनको दिलाता है। भारतीय जनता पार्टी मधुबाबू के बताए हुए रास्ते पर ओडिया भाषा के गौरव के लिए, समृद्ध उत्कल प्रदेश के लिए समर्पित है, कटिबद्ध है, और हम पूरा प्रयास करेंगे कि मधुबाबू के सपनों का उत्कल प्रदेश बन पाए। एबडे सालेपुर समांतराल भावे शक्ति प्रदर्शन करथिले कांग्रेस विधायक प्रकाश बेहरा। निजर समर्थकों सह पीर बजारु सालेपुर पर्यंत 15 किलोमीटर रास्ता पदयात्रा करथिले प्रकाश। तबे सबुठु रोचक कथा हैला कांग्रेस नेतांक एई पदयात्रा रे गोटिए हेले दलीय पताका देखिबाकु मिलि नथिला, जहाकि प्रकाश बीजेडी रे जोग देबा नै चर्चा को अधिक सरगरम करथिबा जणा पडिछि। तेरे प्रसंगे प्रश्न को एड़ाई प्रकाश आउ कहते विकास प्रसंगे सालेपुर बासिंदा समर्थन करतीपाई आह्वान में पदयात्रा सामिल होती सालेपुरवासी से सबुबले सालेपुरवासी निष्पत्ति को मानि आसी। देखते चर्चा बहुत एवं चर्चा हवा स्वाभाविक कथा, राजनीति में जिते अच्छा निश्चित भाव चर्चा रही है, କିନ୍ତୁ ଚର୍ଚ୍ଚା ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। ଯେହେତୁ ମୁଁ ମୂଳରୁ କହିଛି ଯେ ଲୋକମାନଙ୍କ ସାଙ୍ଗରେ ମୁଁ ଅଛି ଏବଂ ସବୁ ସମୟରେ ସବୁବେଳେ ଲୋକମାନେ ମୋ ସାଙ୍ଗରେ ଅଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଭଲ ପାଇ ଦେଇଛନ୍ତି, ପ୍ରକାଶ ବେହେରା ଡାକରା ଦେଇଛି ଏବଂ ସମସ୍ତେ ଆସିକି ସାମିଲ ହୋଇଛନ୍ତି ଏବଂ ଲୋକମାନଙ୍କ ସାଙ୍ଗରେ ମୁଁ ସବୁବେଳେ ଅଛି। ଲୋକମାନେ ମୋତେ ଯେଉଁ ରାସ୍ତା ଦେଖେଇବେ ମୁଁ ସେଇ ରାସ୍ତାରେ ଯିବି। 16 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ରାଜ୍ୟ ହସ୍ତଶିଳ୍ପ ନୀତି 2019କୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ସେହିପରି ସଚିବାଳୟ ଡାଟା ଏଣ୍ଟ୍ରି କ୍ୟାଡର ରୁଲ୍ରେ ସଂଶୋଧନ କରାଯାଇଛି। ଏସିଆନ୍ ସ୍କୁଲ୍ ଅଫ୍ ବିଜିନେସ୍ ମ୍ୟାନେଜ୍ମେଣ୍ଟକୁ ବିଶ୍ୱବିଦ୍ୟାଳୟ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ନେଇ 5 ଟେଣ୍ଡରକୁ ଅନୁମୋଦନ ମିଳିଛି। ଭଦ୍ରକ ଜିଲ୍ଲାର ଲୁଣା ଅଞ୍ଚଳରେ ପାଇପ୍ ଜଳ ଯୋଗାଣ ପାଇଁ ନିଷ୍ପତ୍ତି ହୋଇଛି। ଭଦ୍ରକର 5 ବ୍ଲକରେ ଜଳ ଯୋଗାଣ ପାଇଁ ଖର୍ଚ୍ଚ ହେବ 754 କୋଟି ଟଙ୍କା। କେନ୍ଦୁଝରରେ ଜଳ ଯୋଗାଣ ପାଇଁ 979 କୋଟିର ଟେଣ୍ଡର ମଞ୍ଜୁର କରିଛି କ୍ୟାବିନେଟ୍। 16 ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ପ୍ରଥମ ପ୍ରସ୍ତାବ ଥିଲା ଓଡ଼ିଶା ହ୍ୟାଣ୍ଡିକ୍ରାଫ୍ଟ ପଲିସି। ଆମର ହସ୍ତଶିଳ୍ପ ଉଦ୍ୟୋଗ ଅଛି ରାଜ୍ୟରେ, ତାହା ବହୁତ ପୁରୁଣା ଇଣ୍ଡଷ୍ଟ୍ରି ଭାବରେ କାମ କରୁଛି। ହସ୍ତଶିଳ୍ପ
କର୍ମୀ ମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଏମ୍ପାୱାର କରିବା ପାଇଁ ଏବଂ ସେମାନଙ୍କର ଇନକମ୍ ବଢ଼ାଇବା ପାଇଁ ଏବଂ ତାଙ୍କୁ ଟ୍ରେନିଂ ଦେବା ପାଇଁ ଡିଜାଇନ୍ ଇମ୍ପ୍ରୁଭ କରିବା ପାଇଁ ତଥା ମାର୍କେଟିଂ ଲିଙ୍କେଜେସ୍ ଏଷ୍ଟାବ୍ଲିଶ କରିବା ପାଇଁ ଏବଂ ର ମେଟେରିଆଲ୍ ଯୋଗାଇବା ପାଇଁ ଯେଉଁ ସବୁ ସାହାଯ୍ୟ ଦରକାର ପୁରୀ ଶ୍ରୀମନ୍ଦିରରେ ଚୂଡ଼ାନ୍ତ ହେଲା ମହାପ୍ରସାଦ ଦର ତାଲିକା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୈଠକରେ ଦର ତାଲିକା ଚୂଡ଼ାନ୍ତ ହୋଇଛି। ଦରରେ ସେପରି କୌଣସି ବୃଦ୍ଧି ହୋଇନି, ଭକ୍ତଙ୍କୁ ସୁହାଇଲା ଭଳି ଦର ରଖାଯାଇଛି। ପରିଚାଳନା କମିଟି ସହ ଆଲୋଚନା ପରେ ତାଲିକା ଲଗାଯିବ। ସେବଳେ ସୁଆର ମହାସୁଆର ନିଯୋଗର ସଦସ୍ୟମାନଙ୍କର ପରିଚୟପତ୍ର ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରାଯାଇଥିବା ବେଳେ ଆଜି ଏ ନେଇ ନୋଟିଫିକେସନ କରାଯାଇଛି। ଆନନ୍ଦ ବଜାରରେ ଦିବ୍ୟାଙ୍ଗଙ୍କ ପାଇଁ କରାଯାଉଥିବା ରାମ୍ପକୁ ହଟାଇବାକୁ ନିଯୋଗ ସଦସ୍ୟ ଦାବି କରିଛନ୍ତି। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ପାଇଁ ହେବ ସେଟ୍ ବ୍ୟବସ୍ଥା। ଉନ୍ନୟନ ପ୍ରଶାସକ, ବୈଷୟିକ ଦଳ, ନିଯୋଗ ସଦସ୍ୟ ଏହାର ଅନୁଧ୍ୟାନ କରୁଛନ୍ତି। ଯାହା ବି ପଦକ୍ଷେପ ନିଆଯିବ ଆଲୋଚନା ମାଧ୍ୟମରେ କରାଯିବାକୁ ସୁଆର ମହାସୁଆର ନିଯୋଗ ସଦସ୍ୟ ଦାବି କରିଛନ୍ତି। ମୁଖ୍ୟ ଆଲୋଚନା ଶ୍ରୀମନ୍ଦିର ଭିତରେ ଥିବା ଆନନ୍ଦ ବଜାର ବିଭିନ୍ନ ସମୟରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ତାଙ୍କୁ ଶାନ୍ତି ଶୃଙ୍ଖଳା କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ଏବଂ ଭକ୍ତମାନଙ୍କୁ ଶୃଙ୍ଖଳାରେ ମହାପ୍ରସାଦ ଦେବା ପାଇଁ ଗୋଟିଏ ଯେଉଁ ବହୁତ ଦିନରେ ଇଏ ହେଇଛି ଆଲୋଚନା ହୋଇକରି ସେଇଟା ଆମର ସେଟା ସାଇଟ୍ ହେଇଛି ଦର ତାଲିକାଟି ଅଭଡ଼ା ମହାପ୍ରସାଦ ବିକ୍ରୟ ପାଇଁ। ତା ଦେହରେ କିଛି ପରିବର୍ତ୍ତନ ହେବ, ଏବେ ଯାଉଛୁ ଚିଫ୍ ଇଞ୍ଜିନିୟର ଆଉ ସ୍ୱର ମହାସ୍ୱର ନିଯୋଗ କର୍ମକର୍ତ୍ତା ରହିକି ଆଉ ଅଭଡ଼ାର ଦର ତାଲିକା ଉପରେ ବର୍ତ୍ତମାନ ଗୋଟେ ସେ ପ୍ରସ୍ତୁତ କରିଛନ୍ତି, ସେଟା ସ୍ୱର ମହାସ୍ୱର ନିଯୋଗରେ ଆଲୋଚନା ହେଇକି ଦର ଫାଇନାଲ କରାଯିବ। କଲେଜ ଛାତ୍ରୀଙ୍କୁ ଅପହରଣ। ଖୋର୍ଦ୍ଧା ବୋଲଗଡ଼ ଜନ୍ତାରୀ ବନ୍ଧ ନିକଟରୁ ଜଣେ କଲେଜ ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ବୋଲଗଡ଼ ଥାନାରେ ଏତଲା ଦେଇଛନ୍ତି ପରିବାର। ଅପହୃତ ଛାତ୍ରୀଙ୍କ ଘର ବୋଲଗଡ଼ ମାଳି ସାହିରେ। ସେ ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ଯୁକ୍ତ ତିନି ଦ୍ୱିତୀୟ ବର୍ଷର ଛାତ୍ରୀ। ବୋଲେରୋରେ ଆସି ଚାରି ଦୁର୍ବୃତ୍ତ ଛାତ୍ରୀଙ୍କୁ ଅପହରଣ କରିଥିବା ସୂଚନା ମିଳିଛି। ରାସ୍ତାରେ ତାଙ୍କର ସ୍କୁଟି ଓ ଚପଲ ମିଳିଛି। ଅଭିଯୋଗ ପରେ ବୋଲଗଡ଼ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ସେଲ୍ଫି ବେବୋ ସିମରନ ସିଂ ମୃତ୍ୟୁ ଘଟଣାରେ ବୁର୍ଲା ପୋଲିସ ୟୁଗ ସୁନା ଓରଫ ଧ୍ରୁବରାଜ ସୁନାକୁ ଦୁଇଦିନିଆ ରିମାଣ୍ଡରେ ନେଇଛି। ସମ୍ବଲପୁର ମଣ୍ଡଳ କାରାଗାରରୁ ଅଭିଯୁକ୍ତ ୟୁଗ ସୁନାକୁ ଅଣାଯିବା ପରେ ଡାକ୍ତରୀ ପରୀକ୍ଷା କରାଯାଇଥିଲା। ପରେ ଜେରା ପାଇଁ ବୁର୍ଲା ଥାନାକୁ ନେଇଥିଲା ପୋଲିସ। ସମ୍ବଲପୁରୀ ଆଲବମ୍ ଜଗତର ଚର୍ଚ୍ଚିତ ନାୟିକା ସିମରନ ସିଂଙ୍କ ମୃତ୍ୟୁ ଘଟଣାରେ ପୁରୁଷ ବନ୍ଧୁ ୟୁଗ ସୁନାକୁ ଗିରଫ କରିଥିଲା ଝାରସୁଗୁଡ଼ା ପୋଲିସ। ଆଜି ରିମାଣ୍ଡରେ ଆଣି ଦୁଇଦିନ ଜେରା କରାଯିବ ବୋଲି ପୋଲିସ ସୂଚନା ଦେଇଛି। ବୁର୍ଲା ଥାନାର ଯେଉଁ ଅଫିସର୍ସ ତାଙ୍କୁ ରିମାଣ୍ଡ ନେବା ପାଇଁ ଦେଇଥିଲେ, ଏସ୍ଡିଜିଙ୍କୁ ପ୍ରେୟାର କରିଥିଲେ, ପ୍ରେୟାର ଏଲାଉ ହୋଇଛି, ସେଥିରେ ତାଙ୍କୁ ଦୁଇ ଦିନ ରିମାଣ୍ଡ ନେବା ପାଇଁ ଅର୍ଡ଼ର ହୋଇଛି ଏବଂ ବୁର୍ଲା ପୋଲିସ ତାଙ୍କୁ ରିମାଣ୍ଡରେ ଆଣିଲେଣି। ତାଙ୍କୁ ଇଣ୍ଟରୋଗେସନ ଫର୍ଦର ଚାଲିବ, ଟିମ୍ ଇଣ୍ଟରୋଗେସନ କରିବ, ଇଣ୍ଟରୋଗେସନରେ ସେ କ'ଣ ଡାଟା ଦେଉଛନ୍ତି ସେ ବିଷୟରେ ଫର୍ଦର କୋର୍ସ ଅଫ୍ ଆକ୍ସନ ହେବ। ସମ୍ବଲପୁର ଫାର୍ମ ରୋଡ଼ରେ ଗତ 27 ତାରିଖ ସନ୍ଧ୍ୟାରେ ଘଟିଥିବା ଗୁଳିକାଣ୍ଡ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ସେମାନେ ହେଲେ ରୋଶନ ଓ ତାର ସହଯୋଗୀ। ଘଟଣାରେ ଅନ୍ୟ ଦୁଇ ଜଣ ଫେରାର ଥିବା ବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଗିରଫ ଦୁଇ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଇଟାଲୀୟ ସେମି ଅଟୋମେଟିକ୍ ରିଭଲଭର, ଗୁଳି ଓ ମୋଟରସାଇକେଲ ଜବତ ହୋଇଛି। ସୂଚନା ଅନୁଯାୟୀ ଗତ 27 ତାରିଖ ସନ୍ଧ୍ୟାରେ ଟିକୁ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ପତ୍ନୀ ଓ ପୁତୁରାକୁ ନେଇ ମୋଟରସାଇକେଲରେ ଯାଉଥିବା ବେଳେ ତାଙ୍କ ସ୍ତ୍ରୀଙ୍କୁ ଅସଦାଚରଣ କରିଥିଲା ରୋଶନ ମେହେର ଓ ତାର ସହଯୋଗୀ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ଟିକୁଙ୍କ ଭାଇ ରୂପକ ଘଟଣାସ୍ଥଳରେ ପହଞ୍ଚି ଏହାକୁ ବିରୋଧ କରିଥିଲେ, କିନ୍ତୁ ସେହି ସମୟରେ ଅଭିଯୁକ୍ତ ରୋଶନ ଗୁଳି ଚଳାଇବାରୁ ରୂପକ ଆହତ ହୋଇଥିଲେ। ଘଟଣାରେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଙ୍କଟା ଇଣ୍ଟରଗ୍ରେସନ ଚାଲିଛି, ସେ କେଉଁ ତାଙ୍କୁ କିଏ ଦେଲେ ଏବଂ କେଉଁଠୁ ସେ ସୋର୍ସରୁ ପାଇଲେ ସେ ସମ୍ବନ୍ଧରେ ଆମେ ଇଣ୍ଟରଗ୍ରେସନ କରୁଛୁ ଏବଂ ସେ ସମ୍ବନ୍ଧରେ ଇମିଡ଼ିଏଟଲି ଆମେ ନିଶ୍ଚିତ ଭାବରେ ତାକୁ ରିକଭରି ଆଉ ସୋର୍ସଟା କେଉଁଠୁ ପାଇଲେ ତାକୁ ବାହାର କରିବୁ। ସେ ନିଶ୍ଚିତ ଭାବରେ ଗୋଟେ କ୍ରିମିନାଲ ଆକ୍ଟିଭିଟି ତାଙ୍କର ଅଛି। ସେ ଆଗରୁ ସମ୍ବଲପୁର ଟାଉନ ଥାନାରେ, ଜିଆରପି ଥାନାରେ, ଇଣ୍ଠାପାଲି ଥାନାରେ ଏବଂ ଅନ୍ୟାନ୍ୟ ଥାନାରେ ମଧ୍ୟ କ୍ରାଇମରେ ସେ ଇନଭଲ୍ଭ ଅଛି। ବଲାଙ୍ଗୀର ପୋଲିସ ଦ୍ୱାରା ନ ଡକାୟତ ଗିରଫ। ଗିରଫ ଅଭିଯୁକ୍ତଙ୍କଠୁ ଜବତ ହୋଇଛି 2 ଦେଶୀ ବନ୍ଧୁକ, 4 ବାଇକ୍, 7 ମୋବାଇଲ, 45,000 ଟଙ୍କା। ସଇଁତଳା ଥାନା ଅଞ୍ଚଳରେ ହୋଇଥିବା ବ୍ୟାଙ୍କ ଡକାୟତି ଉଦ୍ୟମ, ତୁସୁରା ଓ ଦେଓଗାଁ ବ୍ୟାଙ୍କ ଡକାୟତି ଓ ଛିନ୍ତାଇ ଭଳି ଅନେକ ମାମଲାରେ ଅଭିଯୁକ୍ତଙ୍କ ସମ୍ପୃକ୍ତି ରହିଛି। ବିଭିନ୍ନ ମାମଲାରେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବ ପୋଲିସ। ଆବଶ୍ୟକ ସ୍ଥଳେ ଗିରଫ ଅଭିଯୁକ୍ତଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ କୋର୍ଟକୁ ନିବେଦନ କରାଯିବ ବୋଲି ଏସ୍ପି କହିଛନ୍ତି।
ଆମର ସ୍ପେଶାଲ ସ୍କ୍ୱାଡ଼ ଗୋଟିଏ କରାଯାଇଥିଲା ଇନ୍ଲୋଙ୍କରେ ଧରିବାକୁ ସ୍ପେଶାଲ ଡ୍ରାଇଭ୍ ଗୋଟେ ଚାଲିଥିଲେ ଇସ୍ମେ ଆମେ 9 ଲୋଙ୍କରେ ଟୋଟାଲ ଧରିଛି ଇନକ୍ଲୁଡିଂ ବବଲୁ ମହାନନ୍ଦ ଦ ଲିଡର ଅଫ୍ ଦ ଗ୍ୟାଙ୍ଗ ସେ ତାକୁ ଧରିବା ସମୟରେ ସେ ପୋଲିସ ଉପରେ ବି ଫାୟାରିଂ କରିଥିଲା ଏମାନେ ବହୁତ ଗୁଡ଼ାଏ କେସ୍ରେ ଇନଭଲ୍ଭ ଅଛି ବବଲୁ ମହାନନ୍ଦ 15 କେସ୍ ଉପରେ ସେ ଡକାୟତି ରବରି ଆର୍ମସ୍ ଆକ୍ଟ ଲାଗିକି ସବୁ ଉପରେ ଇନଭଲ୍ଭ ଅଛି ମାଲକାନଗିରିରେ ମାଓବାଦୀଙ୍କ ଲଙ୍କାକାଣ୍ଡ ମାଥିଲି ମହୁପଦର ନିକଟସ୍ଥ ମୁଣ୍ଡାଗୁଡ଼ାଠାରେ ଯାତ୍ରୀବାହୀ ବସ୍ ପୋଡ଼ିଲେ ମାଓବାଦୀ ନଡ଼ିଆରାଣୀ ନାମକ ଏକ ଯାତ୍ରୀବାହୀ ବସ୍କୁ ମାଓବାଦୀ ପୋଡ଼ି ଦେଇଛନ୍ତି ଶହୀଦ ସପ୍ତାହ ପାଳନ କରାଯାଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ 20-30 ସଶସ୍ତ ମାଓବାଦୀ କାଣ୍ଡ ଘଟାଇଛନ୍ତି ବସ୍ଟି କୁମାରପାଲିଠାରୁ ମୋଟୁକୁ ଯାଉଥିଲା ଯାତ୍ରୀଙ୍କୁ ତଳକୁ ଓହ୍ଲାଇ ଦେବା ପରେ ମାଓବାଦୀମାନେ ବସ୍ରେ ନିଆଁ ଲଗାଇ ଦେଇଥିଲେ ମୁଁ ତ ଜାଣି ନାହିଁ ମୁଁ ବାହାରଠୁ ଆସିଛି ସେପଟରୁ ସାଲମି ପଟରୁ ମୁଁ ଏଠି ଏପଟେ ଆସିଛି ଦେଖିବା ପାଇଁ ଆଉ କ'ଣ କହିବି ରାତି 8:30-8 ଭିତରେ କହୁଛନ୍ତି ଆଉ ସାର୍ ଏଇଟା ତ ମୁଁ ଆସିଲି ମୋର କାମ ଥିଲା ସକାଳେ ଆଉ ଦେଖିଲି ଯେ ବସ୍ଟା ଗାଁର ଲୋକମାନେ କହିଲେ ନାଇଁ ମାଓବାଦୀମାନେ ପୋଡ଼ି ଦେଇଛନ୍ତି ବୋଲି ଏମିତି ଅଭିଯୋଗ କଲେ ଆଉ ଏବେ ଲୋକଙ୍କୁ ସେ କହିବା କଥା ଯେ ଆମର ଯିବା ଆସିବା ଅସୁବିଧା ବହୁତ ଅସୁବିଧା ହେଉଛି ଆଜ୍ଞା ଏବେ ଆମେ ଯାଉଥିଲୁ ଦୁଃଖ ସୁଖରେ ମାଥିଲି ଫାଥିଲି କି ମାଲକାନଗିରି ଏମିତି ବୋଲି ଅଭିଯୋଗ କରୁଛନ୍ତି ଆଉ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନାଳକୂଳ ଗାଁର ଜଣେ ବିଏସ୍ଏଫ୍ ଯବାନଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପ୍ରକାଶ ପାଇଲା ଉତ୍ତେଜନା ମୃତ ଯବାନ ହେଲେ ନାଳକୂଳ ଗାଁର ସୌମ୍ୟରଞ୍ଜନ ପରିଡ଼ା ସୌମ୍ୟ ଗତ ପ୍ରାୟ 5 ମାସ ହେବ ଛୁଟିରେ ଥିବାବେଳେ ଗତକାଲି ସାଙ୍ଗଙ୍କ ସହିତ ଏକ ବାହାଘର ଭୋଜି ଖାଇବାକୁ ଯାଇ ବିଳମ୍ବିତ ରାତିରେ ଘରକୁ ଫେରିଥିଲେ ଗାଁ ମୁଣ୍ଡ ରାସ୍ତାରେ ପହଞ୍ଚିବା ପରେ ହଠାତ୍ ଅଚେତ ହୋଇପଡ଼ିଥିଲେ ଚିକିତ୍ସା ପାଇଁ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନା ପଠାଯାଇଥିଲା ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ସୌମ୍ୟଙ୍କ ମୁଣ୍ଡ ପଛପଟେ ଆଘାତ ଚିହ୍ନ ଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଘଟଣାର ଉପଯୁକ୍ତ ତଦନ୍ତ ଦାବି କରି ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ ଅନ୍ୟପଟେ ପୁଲିସର କହିବା କଥା ସୌମ୍ୟରଞ୍ଜନ ବିଏସ୍ଏଫ୍ର ଜଣେ ପଳାତକ ଯବାନ ଥିଲେ ସେ ଗତ ପ୍ରାୟ 5 ମାସ ହେବ ଚାକିରି ଛାଡ଼ି ଏଣେତେଣେ ବୁଲୁଥିଲେ ବିଏସ୍ଏଫ୍ ପକ୍ଷରୁ ତାଙ୍କ ନାଁରେ ଧର୍ମଶାଳା ଥାନାରେ ଏକ ୱାରେଣ୍ଟ ରହିଥିବା ଯାଜପୁର ରୋଡ୍ ଏସ୍ଡିପିଓ କହିଛନ୍ତି ସେ ପ୍ରକୃତରେ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି ଏବଂ ଡକ୍ଟର ଯାହା ପ୍ରିଲିମିନାରୀ ରିପୋର୍ଟ ତାଙ୍କର କହିବା କଥା ଯେ ଏଇଟା ଗୋଟେ ଇଟ୍ ଇଜ୍ ଏ କେସ୍ ଅଫ୍ ପଏଜନିଂ ଏବଂ ସେ ପଏଜନିଂଟାକୁ କନଫର୍ମେସନ୍ କରିବା ପାଇଁ ଡକ୍ଟର ଭିସେରାଟାକୁ ପ୍ରିଜର୍ଭ କରିଛନ୍ତି ଭିସେରାଟା ଯେତେବେଳେ ଫୋରେନ୍ସିକ୍ ଲାବୋରେଟରୀ ଆନାଲିସିସ୍ ହେଇ ବାହାରିବ ସେତେବେଳେ ଜଣାପଡ଼ିବ ଯେ ସେ କି ପ୍ରକାର ପଏଜନ୍ ଖାଇଥିଲେ ବା ତାଙ୍କୁ କି ପ୍ରକାର ପଏଜନ୍ କିଏ ଦେଇଦେଇଥିଲା କି ଆଉ ତା ସହିତ ମଧ୍ୟ ତାଙ୍କର ବନ୍ଧୁ ଯାହାଙ୍କ ସହିତ ସେ ଭୋଜି ଯାଇଥିଲେ ଏବଂ ସେ ବନ୍ଧୁ ଛାଡ଼ିଥିଲେ ତାଙ୍କୁ ମଧ୍ୟ ଥାନାରେ ପଚରାପଚରି ଆରମ୍ଭ ହୋଇଛି ଖୁବ୍ ଶୀଘ୍ର ଏନ୍ଟିପିସି ଦର୍ଲିପାଲି ପ୍ରକଳ୍ପ କାମ ଶେଷ ହେବ ଏବଂ ମାର୍ଚ୍ଚ ସୁଦ୍ଧା ଏହାର ବାଣିଜ୍ୟିକ କାରବାର ବି ଆରମ୍ଭ ହେବ ଏନ୍ଟିପିସି ଇଷ୍ଟର୍ଣ୍ଣ ରିଜିଅନ୍ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି ଆଞ୍ଚଳିକ ନିର୍ଦ୍ଦେଶକ ଏମ୍ପି ସିହ୍ନା ସେହିପରି ତାଳଚେର ପ୍ଲାଣ୍ଟକୁ 50 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ସାରା ଦେଶରେ ଏହା 3 ନମ୍ବର ସ୍ଥାନରେ ରହିଛି ମାର୍ଚ୍ଚ ସୁଦ୍ଧା ଏହା ମଧ୍ୟ ପ୍ରଥମ ସ୍ଥାନକୁ ଆସିବ ବୋଲି କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ 417 କୋଟି ବ୍ୟୟରେ ମେଡିକାଲ କଲେଜ ଓ ହସ୍ପିଟାଲ ନିର୍ମାଣ ସହ ଗଞ୍ଜାମ ଜିଲ୍ଲାରେ 7.72 କୋଟି ବ୍ୟୟରେ ଆଇଟିଆଇ ନିର୍ମାଣ କରାଯାଇଛି ଝାରସୁଗୁଡ଼ାରେ ପିଇବା ପାଣି ପ୍ରକଳ୍ପ ଏମ୍ସରେ ବର୍ନ ୟୁନିଟ୍ ଏବଂ ସୁନ୍ଦରଗଡ଼ରେ ପଲିଟେକ୍ନିକ କଲେଜ ପ୍ରତିଷ୍ଠାରେ ମଧ୍ୟ ଏନ୍ଟିପିସି ସାହାଯ୍ୟ କରିଥିବା ସୂଚନା ଦେଇଛି ଅଲଚର ଥର୍ମାଲ ହମନେ ଓଡ଼ିଶା ଷ୍ଟେଟ କେ ସାଥ ଏକ ଅଣ୍ଡରଷ୍ଟାଣ୍ଡିଂ କେ ଅନ୍ତର୍ଗତ ହ୍ୟାଣ୍ଡ ଓଭର ଲିଆ ଥା 1995 ମେ ଆଜ ୟେ ପ୍ଲାଣ୍ଟ 50 ସାଲ ପୁରାନା ହୋ ଚୁକା ହେ 50 ସାଲ ସେ କମର୍ସିଆଲ ଜେନେରେସନ ହୋ ରହା ହେ ଇସ୍ ପ୍ଲାଣ୍ଟ ମେ ଔର ଅଭି ଭି ଆପ ଲୋକଙ୍କୁ ଜାନକେ ଖୁସି ହୋଗି କି ପିଛଲେ ବର୍ଷ ଭି ହିନ୍ଦୁସ୍ତାନ ମେ ୟେ ପହଲେ ନମ୍ବର ପର ଥା ଔର ଆଜ ଭି ଇସ୍ ସାଲ ତକ ଅଭି ତୀସରେ ନମ୍ବର ପର ହେ ବଟ ହମେ ପୁରି ଉମିଦ ହେ କି ମାର୍ଚ୍ଚ ତକ ୟେ ଅପନା ଗ୍ଲୋରି ପାଷ୍ଟ ଗ୍ଲୋରି ମେଣ୍ଟେନ କରଲେଗା ଔର ଟପ୍ ପେ ରହେଗା